ନମସ୍କାର, ମୁଁ ଦିଲୀପ, କିଚେନ୍ କିଙ୍ଗ ଦିଲୀପ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଉଅର୍ସ, ଛାଡ଼ଖାଇ ଉପଲକ୍ଷେ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି ଦେଶୀ କୁକୁଡ଼ା ମାଂସରେ ଚିକେନ ପକୋଡ଼ା ସାଙ୍ଗକୁ ଟମାଟ ଚଟନି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନରେ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠାରେ ଆମେ 500 ଗ୍ରାମ ଦେଶୀ କୁକୁଡ଼ା ମାଂସ ନେଇଛୁ। ସେଥିରେ ଦୁଇଟା ଅଣ୍ଡାକୁ ଫଟାଇ ରଖିଛୁ। ବର୍ତ୍ତମାନ ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ବର୍ତ୍ତମାନ ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇବା। ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ପକାନ୍ତୁ। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋରକୁ ଅଳ୍ପ ଅଳ୍ପ କରି ପକାଇ ଆମେ ବ୍ୟାଟର ପ୍ରସ୍ତୁତ କରିବା। ଏଠାରେ ମନେ ରଖିବେ, ଆମେ ବ୍ୟାଟରକୁ ବେଶୀ ପତଳା କରିବା ନାହିଁ କି ବେଶୀ ଶୁଖା କରିବା ନାହିଁ। ବର୍ତ୍ତମାନ ଏଥିରେ 1ରୁ 2 ଚାମଚ ଚିକେନ ମସଲା ପକାଇ ଭଲ ଭାବରେ ଗୋଳାଇ ଦେବା ଏବଂ ତାକୁ ଅଧଘଣ୍ଟାଏରୁ ଘଣ୍ଟାଏ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଚିକେନ ପକୋଡ଼ା କ୍ରିସ୍ପି ହୋଇଥାଏ। ବର୍ତ୍ତମାନ ମ୍ୟାରିନେଟ୍ ହୋଇଥିବା ଚିକେନକୁ ତେଲ ଗରମ ହେଲା ପରେ ଛାଣିବା। ଏଠାରେ ମନେ ରଖନ୍ତୁ, ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ହାଇ ରଖନ୍ତୁ ଏବଂ ହାଇ ଫ୍ଲେମ୍ରେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଣିବା। 5 ମିନିଟ୍ ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ଯେତେବେଳେ ବବଲ୍ସ 80%ରୁ 70% ଖଣ୍ଡେ କମି ଆସିବ, ସେତେବେଳେ ଆମେ ଜାଣିବା ଆମର ଚିକେନ ପକୋଡ଼ା ସିଝି ଯାଇଛି। ଗୋଟେ ପଟ ସାଇଡ଼୍ ହୋଇ ଆସିଲେ ତାକୁ ଲେଉଟାଇ ଅନ୍ୟ ସାଇଡ଼୍ରେ ଛାଣନ୍ତୁ। ଦେଖନ୍ତୁ, ଯେତେବେଳେ ଏହିପରି ବବଲ୍ସ ଆସିବା କମିଯିବ, ଜାଣିବେ ଚିକେନ ପକୋଡ଼ା ରେଡ଼ି ହୋଇଗଲା। ତାକୁ ବର୍ତ୍ତମାନ ଅନ୍ୟ ଏକ ପାତ୍ରକୁ କାଢ଼ି ରଖନ୍ତୁ। ବର୍ତ୍ତମାନ ଆମର ଚିକେନ ପକୋଡ଼ା ପ୍ରସ୍ତୁତ ହୋଇଗଲା। ତାକୁ ଏବେ ଆମେ ଏକ ପାତ୍ରକୁ କାଢ଼ି ସଜାଇ ରଖିବା। ଟମାଟୋ ଚଟନି ପାଇଁ ଆମେ ଚାରିଟା ଟମାଟୋକୁ ପ୍ରଥମେ ସିଝାଇ ରଖିବା। ଗୋଟେ ବୁନ୍ଦାର ରସୁଣ କୋଲା, ତିନି ଚାରିଟା କଞ୍ଚା ଲଙ୍କା ଏବଂ ପୂର୍ବରୁ ସିଝାଇ ରଖିଥିବା ଟମାଟୋକୁ ଆମେ ନେଇ ଆମେ ଗ୍ରାଇଣ୍ଡିଙ୍ଗ କରିବା ଟମାଟୋ ଚଟଣିର ପେଷ୍ଟ। ଗୋଟେ କଡ଼େଇରେ ତେଲ ଟିକେ ନେଇ ଗରମ କରିସାରି ସେଥିରେ ଅଳ୍ପ ସୋରିଷ ଦେଇ ଛୁଙ୍କ ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ଟମାଟୋ ଚଟଣିର ପେଷ୍ଟ ଦେଇ ପ୍ରସ୍ତୁତ କରନ୍ତୁ ଟମାଟୋ ଚଟଣି। ଟମାଟୋ ଚଟଣି ସଙ୍ଗେ ସର୍ଭ କରନ୍ତୁ ଗରମ ଗରମ ଦେଶୀ ଚିକେନ ପକୋଡ଼ା। ଥରେ ଟ୍ରାଏ କରନ୍ତୁ ଘରେ ଏବଂ କିପରି ଲାଗିଲା, କମେଣ୍ଟରେ ନିଜର ମତାମତ ଜଣାନ୍ତୁ।